ଦେଖନ୍ତୁ ସାଙ୍ଗମାନେ ଆମ ବାଇଗଣ ବାଡ଼ିରେ ଆମେ ନାଳ ପୁରା କ୍ଲିଅର ହେଇଗଲା। ଏବେ ଆମେ ଘରକୁ ଯିବା। ଦେଖନ୍ତୁ ପୁରା ନାଳ ହେଇଯାଇଛି ଦେଖିପାରୁଥିବେ। ମା ଏବେ ପୁରା କ୍ଲିଅର ନା? ଏବେ ତ ଯିବା। 7:30 ବେଳୁ ଆଇନୁ 8:30 ସଇଲା। ଦେଖନ୍ତୁ ସାଙ୍ଗମାନେ ବାଇଗଣ ବାଡ଼ି ପୁରା କ୍ଲିଅର, ନାଳ ଫାଳ ହେଇକି ବନ୍ଦ ହେଇକି ସବୁ ପୁରା କ୍ଲିଅର ହେଇଛି। ଦେଖନ୍ତୁ ପାଣି ସେଇପଟେ ଆସେ ଏପଟେ ଆସିକି ଏଇପଟେ ରହିବ, ପୁଣି ଏପଟେ ଯିବ ଏପଟେ ଆସିବ। ତ ଦେଖିବା ପାରୁଥିବେ ପୁରା କ୍ଲିଅର, ବାଇଗଣ ବାଡ଼ି ପୁରା କ୍ଲିଅର। ଡଟ କ'ଣ ଥକି ଗଲ ତମେ? ହଉ ଚାଲ ଘରୁ ଚାଲ ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ।